ବିବାହ ବେଦୀରୁ ସିଧା ମତଦାନ କେନ୍ଦ୍ର ଗତକାଲି ହାତ ଗଣ୍ଠି ପଡ଼ିଥିଲା ଆଜି ବରକନ୍ୟାଙ୍କ ଘର ବାହୁଡ଼ା ଥିଲା କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ସିଧା ସେମାନେ ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ ନିଜ ମତାଧିକାର ସାବ୍ୟସ୍ତ କରି ଘରକୁ ଫେରିଥିଲେ ଏଭଳି କରି ନବଦମ୍ପତି ବାର୍ତ୍ତା ଦେଇଛନ୍ତି କେହି ତାଙ୍କ ଭୋଟଦାନ ଅଧିକାରକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ ଏ ହେଉଛନ୍ତି ଜମ୍ମୁର ନବଦମ୍ପତି ଗତକାଲି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି